ଭୂଇଁର ତମର ଛୁଆକେ ସ୍କୁଲ ନି ଛାଡ଼ି ଯାଆକୁ ବହୁ ୱା ଗେଟ୍ ବାଟକେ ଗଲେ ଖାଲି କାନ୍ଦି କୁନ୍ଦାକେ ପଲେଇ ଆଉଛେ। ପାଠ ସାଠ ତ କିଛୁ ନାହିଁ, ସ୍କୁଲ ଗଲା ବେଲେ ବାଟୁ ପଲେଇ ଆଉଛେ, ବାରିଆଡ଼େ କାନ୍ଦୁଛେ, ଯ ଦେଖବ ଯ। ଯଦି ନେଇ ଜାଣିଲୁ ପୁରା ଧୁରକୁଟା ଠୁକମି। ଏ ଫର୍ ଆଲୁ, ବି ଫର୍ ଭାଲୁ, ଆର୍ ସି ଫର୍ ଛାଲୁ, ଜାଣିଲୁ କିନି? ବେଲେ ଡି ଫର୍ କାଣା ହେବା କହ ତ? କାଁ ବାଲୁ ଡି ଫର୍ ଡକ୍ ହେବା ବୋଲୁଛୁ? ଡି ଫର୍ ଡରହା ହେବା ସରଲା ଟିକେ କହ। ବା ଗୋ କାଁ ହେଲେ ପିଟିଲ ବୋଲସ? ପାଟନି ଯେମିତି ହାତୁଲେ ପିଟନି, ମୁଇଁ ମାଷ୍ଟର କାଁ ହେଲେ ହେଇଛେଁ ପିଟବାର ଲାଗି ତ ହେଇଛେଁ। ବା ଗୋ ଯଦି ପାଟନି ଜାନବା ବୋଲେ ଆର୍ କାଁ ଲାଡ଼ ଗେଲ କର୍ମି କାନି ତାଡ଼େ? ଯଦି ପାଟନି ଜାନବା ତ ବାଧ୍ୟ ପିଟବାର ପଡ଼ବା, ମୁଇଁ କାଁ ତୁ ଲାଗି ମାଷ୍ଟର ହେଇଛେଁ। ଏ ଫର୍ ଆଲୁ, ବି ଫର୍ ଭାଲୁ, ଆର୍ ସି ଫର୍ ଛାଲୁ, ଏନ୍ତା କରି ପାଠ ପଢ଼ା ଆସି ତାଣ ସଲାକେ? ଏହେ ବୁଆ ଗୋ ଛାଡ଼ି ଦିଅ ହୋ, ମାଫ କରିଦିଅ, ଭୁଲ ହେଇଗଲା ମୋର, ମୁଇଁ ଆନି ପଢ଼େ ଆର୍ ଛୁଆମାନଙ୍କୁ ନି ପିଟାନ, ପ୍ଲିଜ୍ ମୋତେ ଛାଡ଼ି ଦିଅ। ହେ କହୁଛେ ମୁଁ ଏ ମାଷ୍ଟର ତାକେ ଛାଡ଼ି ଦଉ, ଏ ମାଷ୍ଟର ଛାଡ଼ୁନୁ ତାକୁ।